ପିଲାମାନେ, ମୁଁ ତମ ସମସ୍ତଙ୍କୁ ପିକେ କ୍ଲାସେସକୁ ସ୍ୱାଗତ କରୁଛି। ଆଜି ମୁଁ ତମ ପାଇଁ ଗୋଟିଏ ସୁନ୍ଦର ଗପ ନେଇକରି ଆସିଛି। ଗପଟିର ନାଁ ହେଲା ବୁଢ଼ା ବାଘ ଓ ପଥିକ। ବୁଢ଼ା ବାଘ ଓ ପଥିକ। ଦକ୍ଷିଣ ଅଞ୍ଚଳରେ ଗୋଟିଏ ବଣ ଭିତରେ ବାସ କରୁଥାଏ ବାଘଟିଏ। ସେ କ୍ରମେ ବୁଢ଼ା ହୋଇଯିବାରୁ ଆଉ ଧାଁ ଦୌଡ଼ କରି ଶିକାର ଧରିପାରୁନଥାଏ। ଥରେ ଥରେ ତାକୁ ଖାଡ଼ା ଉପାସରେ ଦିନ କାଟିବାକୁ ପଡ଼ୁଥାଏ। ପୂର୍ବରୁ ସେ ମାରିଥିବା କୌଣସି ପଥିକର ସୁବର୍ଣ୍ଣ କଙ୍କଣଟିଏ ତା ପାଖରେ ଥାଏ। କଙ୍କଣଟି ରଖି ସେ ଗୋଟିଏ ସରୋବର କୂଳରେ ବସି ରହି ପଥିକମାନଙ୍କୁ ଅନିଶା କରୁଥାଏ। ସରୋବର କୂଳ ଦେଇ ପଡ଼ିଥାଏ ରାସ୍ତାଟିଏ। କୌଣସି ପଥିକ ପାଖେଇ ଆସିଲେ ବାଘ କହେ, ଆସ ଆସ, ମୋ ପାଖକୁ ଆସ, ଦାନ ରୂପେ ସୁବର୍ଣ୍ଣ କଙ୍କଣଟିଏ ଗ୍ରହଣ କରି ମୋତେ ପୁଣ୍ୟ ଅର୍ଜନ କରିବାର ସୁଯୋଗ ଦିଅ। କିନ୍ତୁ ବାଘକୁ ଦୂରରୁ ଦେଖିବା ମାତ୍ରେ ପଥିକମାନେ ବାଟ ଭାଙ୍ଗି ଚାଲି ଯାଉଥିଲେ। ଯେଉଁମାନେ ବାଘର ନିବେଦନ ଶୁଣୁଥିଲେ ସେମାନେ ବି ତା ପାଖକୁ ଯାଇ ଦାନ ଗ୍ରହଣ କରିବା ପାଇଁ କୌଣସି ଆଗ୍ରହ ଦେଖାଉନଥିଲେ। ଦିନେ ଜଣେ ପଥିକ କୌତୂହଳୀ ହୋଇ ପଚାରିଲା, ସୁବର୍ଣ୍ଣ କଙ୍କଣ କାହିଁ? ବାଘ ସଙ୍ଗେ ସଙ୍ଗେ କଙ୍କଣ ବାହାର କରି ଦେଖାଇଲା। ପଥିକର ଲୋଭ ହେଲା। ସେ ଭାବିଲା, ହୁଏତ ବାଘ ସତରେ ପୁଣ୍ୟ କରିବାକୁ ଚାହେଁ। ମୁଁ ନହେଲେ ଆଉ କେହି କଙ୍କଣ ନେଇଯିବ। ଆଗରେ ସୁଯୋଗ ଆସି ଜୁଟିବା ସତ୍ତ୍ୱେ ତାକୁ ଛାଡ଼ି ଚାଲିଯିବା ବୋକାମି ହେବ ନାହିଁ କି? ସେ ବାଘକୁ ପଚାରିଲା, ତୁମ ଭଳି ଜୀବ ପାଖକୁ କେଉଁ ସାହସରେ ଯିବି? ବାଘ କହିଲା, ଆହା, ତୁମେ ଯଦି ମୋ ମନରେ କ'ଣ ଅଛି ଜାଣନ୍ତ, ତେବେ ଏମିତି କହନ୍ତ ନାହିଁ। ଯୌବନ କାଳରେ ମୁଁ କେତେ ମଣିଷ ମାରିଛି, ତାର ଇୟତ୍ତା ନାହିଁ। ସେ ପାଇଁ ବୃଦ୍ଧ ବୟସରେ ମୋତେ ବହୁତ ଅନୁତାପ କରିବାକୁ ପଡ଼ିଲାଣି। ଜଣେ ସାଧୁ ମୋତେ ଦାନ ଧର୍ମ କରିବାର ଉପଦେଶ ଦେଇଛନ୍ତି। ସେଥିପାଇଁ ଯୋଗ୍ୟ ଲୋକର ବାଟ ଚାହିଁ ବସିଛି। ଆସ, ଏ ପବିତ୍ର ସରୋବରରେ ସ୍ନାନ କର ଓ ଦାନ ଗ୍ରହଣ କର। ବାଘ ମଣିଷ ଖାଏ ବୋଲି ଯେଉଁ ଦୁର୍ନିବାର ଲୋକାପବାଦ ଅଛି, ତାହା ସର୍ବଦା ସତ୍ୟ ନୁହେଁ। ବାଘର ବାକ୍ଚାତୁରୀ ଦେଖି ପଥିକ ତାକୁ ଅତ୍ୟନ୍ତ ଜ୍ଞାନୀ ବୋଲି ମନେ କଲା ଓ କଙ୍କଣ ଲୋଭରେ ସରୋବରରେ ପ୍ରବେଶ କଲା। ସେ ସରୋବର ଥିଲା ଅତ୍ୟନ୍ତ ପଙ୍କିଳ। ମୁହୂର୍ତ୍ତକ ଭିତରେ ପଥିକର ପାଦ ଦୁଇଟି ଏମିତି ପୋତି ହୋଇଗଲା ଯେ ସେ ଆଗକୁ ଯାଇପାରିଲା ନାହିଁ କି କୂଳକୁ ଉଠି ଆସିପାରିଲା ନାହିଁ। ପଙ୍କରେ ପଡ଼ିଗଲ କି? ରୁହ ରୁହ, ତୁମକୁ ଉଠାଇ ଆଣୁଛି। ଏହା କହି ବାଘ ଧୀରେ ଧୀରେ ଅଗ୍ରସର ହେଲା। ସେତେବେଳେ ବାଘର ମୁଖମଣ୍ଡଳ ଦେଖି ତାର ଅସଲ ଉଦ୍ଦେଶ୍ୟ ପଥିକ ବୁଝିପାରିଲା। ସେ ମନକୁ ମନ କହିଲା, ହାୟ, ଲୋଭରେ ପଡ଼ି କେଡ଼େ ମୂର୍ଖତା ନ କଲି। ଯାହାର ସ୍ୱଭାବ ଦୁଷ୍ଟ, ସେ ଯେତେ ଶାସ୍ତ୍ର ପଢ଼ିଲେ ବି ମହାତ୍ମା ହୋଇଯିବ କି? ମୁଁ କାହିଁକି ସତର୍କ ନହେଲି? ଆକାଶରେ ବିଚରଣ କରୁଥିବା ଚନ୍ଦ୍ରକୁ ବି ତ ରାହୁ ହାବଡ଼ରେ ପଡ଼ିବାକୁ ହୁଏ। ମୁଁ ଛାର ଲୋକଟାଏ କିପରି ବାଘ କବଳରୁ ଖସିଯିବି ବୋଲି ଭାବିଲି। ଚାହୁଁ ଚାହୁଁ ବାଘ ଆସି ତାକୁ ଧରିନେଲା ଓ କୂଳକୁ ଟାଣି ନେଇ ଖାଇଦେଲା। ଆଜି ପାଇଁ ଏତିକି।
ପୁଣି ଖୁବ୍ ଶୀଘ୍ର ମୁଁ ଆଉ ଏକ ସୁନ୍ଦର ଗପ ନେଇ ଆସିବି।